ପୁସ୍ତକର ନାମ ମିତ୍ରଭାବ ବଢ଼ାଇବାର କଳା। ଲେଖକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ମିତ୍ରତାର ଆବଶ୍ୟକତା, ମିତ୍ରଭାବ ବଢ଼ାଇବାର କଳା, ମିତ୍ରଭାବ ବଢ଼ାଇବାର ଆବଶ୍ୟକତା। ମନୁଷ୍ୟ ସାମାଜିକ ପ୍ରାଣୀ ହୋଇଥିବାରୁ ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ। ବେଙ୍ଗ ଛୁଆ ଜନ୍ମ ହେବା ପରେ ଆପେ ଆପେ ନିଜ ବଳରେ ନିଜ ଜୀବନଯାପନ କରିଥାଏ। କିନ୍ତୁ ମଣିଷ ପିଲା ଅନ୍ୟର ସାହାଯ୍ୟ ବିନା ଦିନେ ହେଲେ ବଞ୍ଚି ରହି ନପାରେ। ସେ ବାପା, ମା, ଲୁଗାପଟା, ଘର, ଖାଇବା, ପିଇବା ଏବଂ ଚିକିତ୍ସା ଦରକାର କରେ। ଏସବୁ ଅନ୍ୟର ସାହାଯ୍ୟ ଉପରେ ନିର୍ଭର କରେ। ବଡ଼ ହୋଇଗଲା ପରେ ସୁଦ୍ଧା ଭୋଜନ, ବସ୍ତ୍ର, ବ୍ୟବସାୟ, ଶିକ୍ଷା, ମନୋରଞ୍ଜନ ଇତ୍ୟାଦି ପାଇଁ ଯେଉଁ ଜିନିଷମାନ ତାହାର ଦରକାର, ସେ ସବୁକୁ ସେ ଅନ୍ୟର ସାହାଯ୍ୟ ଦ୍ୱାରା ପାଇଥାଏ। ଏହି କାରଣରୁ ମନୁଷ୍ୟ ସଦାସର୍ବଦା ଅନ୍ୟର ସହଯୋଗ ଉପରେ ନିର୍ଭର କରିଥାଏ। ଏହି ସହଯୋଗ ନ ପାଇଲେ ତାହାର ଜୀବନ ନିର୍ବାହ କରିବା କଠିନ ହୋଇପଡ଼େ। ଅନ୍ୟ ପ୍ରାଣୀଙ୍କ ତୁଳନାରେ ଅପେକ୍ଷାକୃତ ଦୁର୍ବଳ ମନୁଷ୍ୟ ନିଜର ଅସ୍ତିତ୍ୱକୁ ସ୍ଥିର ରଖିବା ନିମନ୍ତେ ଅନ୍ୟଠାରୁ ସହଯୋଗ ଗ୍ରହଣ କରେ ଏବଂ ଅନ୍ୟକୁ ସହଯୋଗ କରେ। ଟଙ୍କାକୁ ମାଧ୍ୟମ କରି ସମାଜରେ ଏହି ସହଯୋଗର ଆଦାନ ପ୍ରଦାନ ହୋଇଥାଏ। ଜଣେ ଲୋକ ନିଜର ଏକ ଦିନ ସମୟ ଶ୍ରମରେ 20 କିଲୋ କାଠ କମାଇ ପାରେ। ଅନ୍ୟ ଜଣେ ଲୋକ ଏହି ଦିନର ସମୟରେ ଶ୍ରମରେ କେତେକ ମାଟି ପାତ୍ର ତିଆରି କରିପାରେ। ଏବେ କାଠ ଜମା କରିବା ଲୋକ ମାଟି ପାତ୍ର ଦରକାର, ତେଣୁ ପ୍ରଥମ ବ୍ୟକ୍ତି ଦ୍ୱିତୀୟ ବ୍ୟକ୍ତିକୁ ଅଧା କାଠ ଦେଇଦିଏ ଏବଂ ଦ୍ୱିତୀୟ ବ୍ୟକ୍ତି ପ୍ରଥମ ବ୍ୟକ୍ତିକୁ ତା ପାଖରେ ଥିବା ମାଟି ପାତ୍ରକୁ ଅଧା ଦେଇଦିଏ। ଅନ୍ୟ ଶବ୍ଦରେ ଏହି ଅଦଳ ବଦଳ ପ୍ରକ୍ରିୟାକୁ ପ୍ରକାଶ କରିବାକୁ ହେଲେ କୁହାଯାଇପାରେ ଯେ ପରସ୍ପର ପରସ୍ପର ସହିତ ଅଧା ସମୟ ଅଦଳ ବଦଳ କରିଛନ୍ତି। ଜିନିଷପତ୍ର ଗୁଡ଼ିକ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ଆଣିବା କରିବାରେ ଅସୁବିଧା ହୋଇଥିବା କାରଣରୁ ଶ୍ରମ ଏବଂ ସମୟକୁ ଟଙ୍କା ଆକାରରେ ବଦଳାଇ ଦିଆଗଲା। ଏହାଦ୍ୱାରା ଲୋକଙ୍କର ସୁବିଧା ହେଲା। 20 କିଲୋ କାଠକୁ 10 ଟଙ୍କାରେ ବିକ୍ରି କରିବାର ଅର୍ଥ ଦିନକର ଶ୍ରମକୁ 10 ଟଙ୍କା ରୂପେ ବଦଳାଇ ଦେବା। ଏହି 10 ଟଙ୍କା ଜଣେ ମଣିଷର ଗୋଟିଏ ଦିନର ଶ୍ରମ। ଅନ୍ୟ ଲୋକଙ୍କର ଶ୍ରମ ମଧ୍ୟ ଏମିତି ଟଙ୍କା ରୂପରେ ବଦଳାଇ ଦିଆଯାଏ। ସେ ଟଙ୍କା ବିନିମୟରେ ଅନ୍ୟ ଯେଉଁ ଜିନିଷ କିଣାଯାଏ, ସେସବୁ ମଧ୍ୟ ସମୟର ମୂଲ୍ୟ ଅଟେ। ତେଣୁ ଶ୍ରମ, ଜିନିଷ ଏବଂ ଟଙ୍କା ଏହି ତିନିଗୋଟି ବସ୍ତୁ ତିନି ରୂପରେ ଦେଖାଗଲେ ସୁଦ୍ଧା ସେସବୁ ବସ୍ତୁତଃ ଗୋଟିଏ ପଦାର୍ଥ। ଟଙ୍କା ବିନିମୟରେ ଏ ସଂସାରରେ ମନୋବାଞ୍ଛିତ ଜିନିଷ ମିଳିପାରେ। ଏହାର ଅର୍ଥ ହେଉଛି, ଆମେ ଜିନିଷ, ଶ୍ରମ ଅନ୍ୟକୁ ଦେଉ ଏବଂ ଅନ୍ୟର ଶ୍ରମ ନେଉ। ଏଇ ଦେଣ ନେଣ ପ୍ରକ୍ରିୟା ଦ୍ୱାରା ଦୁନିଆରେ କାରବାର ଚାଲେ। ଅନ୍ୟ କଥାରେ କହିବାକୁ ଗଲେ ପରସ୍ପର ମଧ୍ୟରେ ସହଯୋଗ ସୁଦୃଢ଼ ଆଧାର ଉପରେ ସଂସାରର ସମସ୍ତ ପ୍ରଣାଳୀ କାର୍ଯ୍ୟକାରୀ ହୋଇଥାଏ। ଏହି ପ୍ରଣାଳୀ କାମ ନ କଲେ ମନୁଷ୍ୟ ପୁଣି ଆଦିମ ଯୁଗକୁ ଲେଉଟିଯିବ। ପାହାଡ଼ ଗୁମ୍ଫାରେ ଲଙ୍ଗଳା ଅବସ୍ଥାରେ ରହି ଫଳ କନ୍ଦମୂଳ ଖାଇ ଜୀବନ ଧାରଣ କରିବାକୁ ହେବ। ବର୍ତ୍ତମାନ କାଳ ପର୍ଯ୍ୟନ୍ତ ହୋଇଥିବା ସମସ୍ତ ପ୍ରଗତି ନଷ୍ଟ ହୋଇଯିବ। ଧନ ଅର୍ଥାତ୍ ଶ୍ରମ ସହଯୋଗ ଭଲ ରୂପେ ପ୍ରଚଳିତ। ଧନ ଅର୍ଥାତ୍ ଶ୍ରମର ସହଯୋଗ ଭଲ ରୂପରେ ପ୍ରଚଳିତ। ଏହା ଆମ ଜୀବନରେ ଅଙ୍ଗାଙ୍ଗୀଭୂତ ହୋଇଯାଇଛି। ନିଜର ଧନ ଏବଂ ଶ୍ରମ ବଦଳରେ ଆମେ ବିଦ୍ୱାନ, ଡାକ୍ତର, ଓକିଲ, ବକ୍ତା, ଇଞ୍ଜିନିୟର, କଳକାରଖାନା ତଥା ଶ୍ରମିକ ସହଯୋଗ ଇଚ୍ଛାନୁରୂପ ସମୟ ପର୍ଯ୍ୟନ୍ତ ପାଇପାରୁ। ସେମିତି ଈପ୍ସିତ ବସ୍ତୁମାନ ମଧ୍ୟ ମନଇଚ୍ଛା ସଂଗ୍ରହ କରିପାରୁ। ଏହି ସହଯୋଗ ପ୍ରଣାଳୀ ବ୍ୟକ୍ତିଗତ ଆବଶ୍ୟକତାର ଆଧାର ଉପରେ ଚାଲିଥାଏ। ଏହି ପ୍ରଣାଳୀ ଦ୍ୱାରା ଆମେ ସମସ୍ତେ ଜୀବନଧାରଣ କରିଛୁ ଏବଂ ସାଂସାରିକ କାମ ଚଳାଇ ନେଉଛୁ। ଯେଉଁ ଲୋକଙ୍କ ଭିତରେ ପରସ୍ପର ସହିତ ଆତ୍ମୀୟତାର ଭାବନା ଥାଏ, ସେମାନଙ୍କ ମଧ୍ୟରେ ପରସ୍ପର ପ୍ରତି ଅସାଧାରଣ ଆକର୍ଷଣ ରହିଥାଏ। ଜଣେ ଅନ୍ୟର ହିତ ଏବଂ ସମୃଦ୍ଧି କାମନା କରେ, ଉନ୍ନତି ଏବଂ ସୁଖ ଇଚ୍ଛା କରେ, ସାହାଯ୍ୟ ଦେବା ପାଇଁ ପ୍ରସ୍ତୁତ ହୋଇ ରହେ, ଭୁଲ ଏବଂ ଦୁର୍ବଳତାକୁ ଉଦାରତାପୂର୍ବକ ସହିଯାଏ ଏବଂ ବିପଦ କାଳରେ ନିଜର ସର୍ବାପେକ୍ଷା ପ୍ରିୟ ବସ୍ତୁ ଏପରିକି ପ୍ରାଣ ପର୍ଯ୍ୟନ୍ତ ଦେବାକୁ ପ୍ରସ୍ତୁତ ହୋଇଯାଏ। ଟଙ୍କା ଦେଲେ ଜିନିଷ ମିଳିପାରେ, ଆତ୍ମୀୟତା ନୁହେଁ। ବେଶ୍ୟାର ରୂପ, ଯୌବନ ଏବଂ ହାବଭାବ ଟଙ୍କା ବଦଳରେ କିଣାଯାଇପାରେ, କିନ୍ତୁ ପବିତ୍ର ପତ୍ନୀଠାରେ ଥିବା ବିଶ୍ୱାସ ଏବଂ ଆତ୍ମୀୟତା ବିପୁଳ ସମ୍ପତ୍ତି ବିନିମୟରେ ସୁଦ୍ଧା କିଣାଯାଇ ନପାରେ। ବୁଦ୍ଧିମାନ ଲୋକମାନେ ଅର୍ଥ ବଳରେ ନିଜର ସେବା ନେଇପାରନ୍ତି, କିନ୍ତୁ ଯେତେ ସମ୍ପତ୍ତି ଦେଲେ ସୁଦ୍ଧା ଆନ୍ତରିକତା, ବିଶ୍ୱସନୀୟତା ମିଳେଇ ନପାରେ। ତୋଷାମଦକାରୀ, ମଧୁରଭାଷୀ, ଠକ କିମ୍ବା ଭଣ୍ଡ ପ୍ରକୃତିର ଦରବାରୀମାନେ ଧନୀମାନଙ୍କର ଥନ୍ତଲ ପେଟ ଚାରିପାଖରେ ଜୋକ ପରି ଲାଗି ରହି ନିଜର ସ୍ୱାର୍ଥ ସାଧନ କରିଥାନ୍ତି। ନିଜ ସ୍ୱାର୍ଥ ସିଦ୍ଧିରେ ବାଧା ଉପୁଜିଲେ, କିଛି ଲାଭ ନ ମିଳିଲେ ସେମାନେ ଦୂରେଇ ଯାଆନ୍ତି। ଲୋଭର ଆଶାରେ ବାଧା ପଡ଼ିବା ନୀଚ ପୁରୁଷଙ୍କ ପାଇଁ ଶତ୍ରୁତାର ଏକ କାରଣ ହୋଇଥାଏ। ଆତ୍ମୀୟତା ଏବଂ ଆଧ୍ୟାତ୍ମିକ ସାତ୍ତ୍ୱିକ ପଦାର୍ଥ। ତାହାର ରାଜସିକ କିମ୍ବା ତାମସିକ ଭାବ ଦ୍ୱାରା କିମ୍ବା ଲୋଭ ବା ଭୟ ଦ୍ୱାରା ମିଳିନଥାଏ। ଯେଉଁ ଦୁଇଟି ହୃଦୟର ଏକାକୀକରଣ ହୋଇଥାଏ, ଯେଉଁଠି ନିର୍ମଳ ହୃଦୟରେ ଦୁଇଜଣ ଲୋକ ପରସ୍ପର ଭିତରେ ଆତ୍ମଭାବ ସ୍ଥାପନ କରିଥାନ୍ତି, ସେଠାରେ ମୈତ୍ରୀର ବୀଜ ଅଙ୍କୁରିତ ହୁଏ। ଯେତେବେଳେ କୌଣସି ଲୋକର ମନରେ ପୂର୍ଣ୍ଣ ବିଶ୍ୱାସ ଆସେ ଯେ ଆମକୁ ଲୋକ ଅନାବିଳ ରୂପରେ ତାହା ପ୍ରତି ଆତ୍ମୀୟ ଭାବ ପ୍ରଦର୍ଶନ କରୁଛି, ତାହାର ଦୁର୍ବଳତା ଜାଣି ସୁଦ୍ଧା ଉଦାର ଦୃଷ୍ଟିକୋଣ ରଖୁଛି, ତାହାର ଉନ୍ନତିର ସାହାଯ୍ୟ ଏବଂ ସୁଖ ଦୁଃଖରେ ସାଥୀ ହୋଇଛି, ବିପଦ ବେଳେ ଢାଲ ତରବାରୀ ପରି କାମ ଦେଉଛି, ତେବେ ତାହାର ଅନ୍ତଃକରଣରେ ସେ ଲୋକ ପ୍ରତି ପ୍ରେମ ଉତ୍ପନ୍ନ ହୋଇଥାଏ। ଦୁଇ ହୃଦୟରେ ପରସ୍ପର ପ୍ରତି ପ୍ରେମ ଉତ୍ପନ୍ନ ହେବା ହିଁ ମୈତ୍ରୀ ଅଟେ। ଏପରି ମୈତ୍ରୀ ଏ ସଂସାରରେ ଏକ ବହୁମୂଲ୍ୟ ସମ୍ପତ୍ତି ଅଟେ। ଧନ, ବିଦ୍ୟା, ସ୍ୱାସ୍ଥ୍ୟ, କୀର୍ତ୍ତି ଯେପରି ଏକ ସଂସାରର ପ୍ରଧାନ ସମ୍ପତ୍ତି ଅଟନ୍ତି, ଠିକ୍ ସେହିପରି ମୈତ୍ରୀ ମଧ୍ୟ ଏକ ବହୁମୂଲ୍ୟ ସମ୍ପତ୍ତି। ମୈତ୍ରୀ ମହିମା ଅପାର। ଦୁଧ ପାଣିର ମୈତ୍ରୀ ପ୍ରସିଦ୍ଧ ଅଟେ। ଏକ ଅପର ସହିତ ମିଶିଯାଏ, ଏକ ଅପର ସହିତ ମିଶିଯାଏ। ସୁଦାମ କୃଷ୍ଣଙ୍କ ମୈତ୍ରୀ ପ୍ରସିଦ୍ଧ ଅଟେ। ସତ୍ସଙ୍ଗ ମଧ୍ୟ ଏକ ପ୍ରକାର ମୈତ୍ରୀ ଅଟେ। ଗୁରୁ ଏବଂ ଶିଷ୍ୟର ମୈତ୍ରୀ ହୋଇ ଗୁରୁ ଏବଂ ଶିଷ୍ୟ ମିତ୍ର ହୋଇଥାନ୍ତି। ସତ୍ସଙ୍ଗର ମହିମା ଗାନ କରି ଶାସ୍ତ୍ରକାର ଗଣ କ୍ଳାନ୍ତ ହୋଇ ନାହାନ୍ତି। ଯେଉଁମାନଙ୍କର ହୃଦୟ ଏକାକାର ହୋଇଯାଏ, ମହିମାମୟ ସତ୍ସଙ୍ଗ କେବଳ ସେମାନଙ୍କ ଭିତରେ ହେବା ସମ୍ଭବ ହୁଏ। ମିତ୍ରତା ଏକ ବଳିଷ୍ଠ ଆକର୍ଷଣ ଶକ୍ତି। ଦୁଇ ଜଣକୁ ଯୋଡ଼ି ଏକା କରି ଦେବାରେ ତାହା ଭଲ ସିମେଣ୍ଟ ଭଳି କାମ କରେ।